हे फ्रेंड्स, केमती अच्छा आपण मैंने आज मुझे आपको चिकेन रेसीपी बतेबी पूरा न्यू स्टाइल रे। सो प्लीज़ मो चैनल को लाइक शेयर सब्सक्राइब जरूर करेंगे, बिल्कुल भी भूलिବେନି। ଚାଲନ୍ତୁ ଦେଖନ୍ତୁ, ଏଗୁଡ଼ା ସବୁ ମୋ ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି ଚିକେନ୍ ପାଇଁ। ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଏଇଟା ଯେହେତୁ ମୁଁ କଞ୍ଚା ଲଙ୍କା ଦିଆ ଚିକେନ୍ ବନାଉଛି, ଗୋଟେ ବି ଶୁଖିଲା ଲଙ୍କା, ରେଡ଼୍ ଚିଲି ୟୁଜ୍ କରୁନି। ଏଇଟା green chilli spicy chicken. So ମୁଁ ଯେତେବେଳେ ପେଷ୍ଟ କରୁଛି, କେବଳ ଓନ୍ଲି କଞ୍ଚା ଲଙ୍କାରେ ହିଁ କରୁଛି। କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ। ମୁଁ ବିଲକୁଲ ବି ରେଡ଼୍ ଚିଲି ୟୁଜ୍ କରୁନି। ଦେଖନ୍ତୁ, ଏବେ ମୁଁ ପିଆଜ ପକାଇ ଦେଇଛି, ଏବେ ଅଦା, ତାପରେ ରସୁଣ। ଦେନ୍ ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆସିବା। ଦେନ୍ ମୁଁ ଆପଣଙ୍କୁ ୟା ପେଷ୍ଟ ଦେଖେଇବି। ଦେଖନ୍ତୁ, ଏବେ ଆମର ପେଷ୍ଟ ରେଡ଼ି ହେଇଯାଇଛି ଗ୍ରୀନ୍ ଚିଲି ଆଣ୍ଡ ପିଆଜ, ଅଦା, ରସୁଣର। ଦେଖନ୍ତୁ, ଏବେ ଆମ କଢ଼େଇ ତାତି ଯାଇଛି, ସେଥିପାଇଁ ମୁଁ ତେଲ ପକାଇ ଦେଇଛି। ଦେନ୍ ଏବେ ଆଳୁ ପକାଇଦେଲେ ଆମେ। ଯେପର୍ଯ୍ୟନ୍ତ ଆଳୁଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ନ ହେଇ ଆସିଛି, ହଁ, ଲୁଣ ଟିକେ ପକାଇଦେବେ ଆଉ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲେ ହିଁ ଆପଣ ଆଳୁଟାକୁ କାଢ଼ିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଏମିତି କଲର୍ ଆସିବା ଦରକାର, ଲାଇଟ୍ ବ୍ରାଉନ୍ କଲର୍। ତାପରେ ଆପଣ ଦେନ୍ ଆଉ ଟିକେ ତେଲ ପକାଇଦେବେ। ଯେହେତୁ ଚିକେନ୍ କଷା ହେବ, ତା ପାଇଁ ଟିକେ ବେଶୀ ପରିମାଣର ତେଲ ଦରକାର, ତ ସେଥିପାଇଁ ଆମେ ଆଉ ଟିକେ ତେଲ ପକାଇଦେଲୁ। ଦେନ୍ ଦେଖନ୍ତୁ, ଅଳେଇଚ ଟିକେ, ଗୋଲମରିଚ, ତେଜପତ୍ର ଏସବୁ ଟିକେ ପକାଇଦେବେ। ଦେନ୍ ଆଉ ଟିକେ ତେଲ ତାତିଗଲା ପରେ ପିଆଜ ପକାଇଦେବେ। ଯେମିତିକି ମୁଁ ଆଗ ସେଇଟା ପକାଇଲି, ଦେନ୍ ଏବେ ପିଆଜ ପକାଇଦେଲି। ଦେନ୍ ଆପଣ ଆକୁ କଷିବେ, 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 ଯେପର୍ଯ୍ୟନ୍ତ ପିଆଜର କଲର୍ଟା ଲାଇଟ୍ ବ୍ରାଉନ୍ ନ ହେଇଛି, ଲାଲ ଲାଲ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ପିଆଜକୁ କଷି ଚାଲୁଥିବେ, କଷି ଚାଲୁଥିବେ। ଦେଖନ୍ତୁ, ହଁ, ଏବେ ତେଜପତ୍ର ପକାଇ ଦେଇଛି। ଦେଖନ୍ତୁ, ପୁରା ଏମିତି ଟିକେ ଟିକେ ଲାଲ ହେଇ ଆସିଲାଣି। ସେଥିପାଇଁ ଏବେ ଦେଖନ୍ତୁ, ଆମେ ମସଲାକୁ ଆଡ଼୍ କରୁ। ଏବେ ଆମର ପିଆଜ ଭଜା ସରିଲା। ଏବେ ଆମେ ମସଲା ପକାଇକି ମସଲାକୁ କଷିବୁ। ମସଲା ପୁରା କଷି ଚାଲିଥିବେ, କଷି ଚାଲିଥିବେ, ଯେପର୍ଯ୍ୟନ୍ତ ଦେଖନ୍ତୁ ପୁରା ମିକ୍ସ ହେଇଗଲା ପରେ ଯାଇକି ଆମେ ଟମାଟୋ ଆଡ଼୍ କରିବା। ଏବେ ଆମେ ଟମାଟୋ ଆଡ଼୍ କରିନଥିବା। ଆମେ ଥରେ ଦୁଇଥର ଆଗ କଷିଦେବା। ଯେଉଁ ମସଲାଟା ପକାଇଲୁ, ଟିକେ ହଳଦୀ ପକାଇଦେବା ଟିକେ। ଦେଖନ୍ତୁ, ହଳଦୀ ପଡ଼ିଯାଇଛି। ଏବେ ତାକୁ ଆଉ ତିନି ଥର କଷିବେ। ଭଲସେ କଷିଲା ପରେ ଯାଇକି ଆମେ ତାପରେ ଟମାଟର ପକାଇବା। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବେ। ଯେମିତିକି ମୁଁ ଟିକେ ଆମ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଟିକେ ପାଣି ଦେଇଦେବେ ହାଲକା ସେ, ତାକୁ ଟିକେ ଭଲସେ କଷିବା ପାଇଁ, ତାକି ମସଲାଟା ଭଲସେ କଷି ହେଇଯିବ। ତାପରେ ଦେଖନ୍ତୁ, ଲାଲ ଲାଲ ହେଇ ଆସିଲାଣି, ଭଲସେ କଷି ହେଇଯାଇଛି। ସେତେବେଳେ ଆମେ ଟିକେ ଟମାଟର ପକାଇଦେଲେ। ଦୁଇଟା ଟମାଟୋ ପଡ଼ିଛି ଆମର, ଠିକ୍ ଅଛି। ଟମାଟୋ ପଡ଼ିଯାଇଛି। ଦେଖନ୍ତୁ, ତାକୁ ବେଶୀ ତ ନାହିଁ, ତିନି ଚାରି ଥର ଖଣ୍ଡେ କଷିବେ। ଭଲସେ କଷିବେ ତାକୁ। କଷିଲା ପରେ ଯାଇକି ଟିକେ ଦେଖିକି ସାଇଡ଼୍ ସାଇଡ଼୍ ଆଡ଼ୁ ତେଲ ବାହାରି ଆସିବ, ତାପରେ ଆମେ ଯାଇକି ଚିକେନ୍ ପକାଇବା। କିନ୍ତୁ ଏବେ ମୁଁ ଆପଣଙ୍କୁ ଚିକେନ୍ ପକାଇକି ଦେଖାଉଛି। ମୁଁ ଭଲସେ କଷି ଦେଇଥିଲି। ଏବେ ଚିକେନ୍କୁ ଆଉ ଥରେ ପୁଣି କଷା ହେବ, ଚିକେନ୍ ନ ସିଝିବା ଯାଏଁ, ଚିକେନ୍ରୁ ତେଲଟା ନ ବାହାରିବା ଯାଏଁ। ଦେଖନ୍ତୁ, ପଡ଼ିଯାଇଛି ଚିକେନ୍। ତାକୁ ଭଲସେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ତାକୁ ଏବେ ଆମେ ବହୁତ ଥର କଷିବା। ତିନି ଚାରି ଥର ଉପରେ କଷିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ତା'ର ତେଲ ନ ବାହାରି ଯାଇଛି ଭଲସେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଭଲସେ କଷି ସାରିଛି। ଦେଖନ୍ତୁ, ସାଇଡ଼ରୁ ଜାଣିପାରୁଥିବେ, ଟିକେ ଟିକେ ତେଲ ବାହାରି ଆସିଲାଣି। ଦେଖିପାରୁଥିବେ ଆପଣମାନେ, ତିନିରୁ ଚାରି ଥର ମୁଁ ଭଲସେ କଷିଛି ତାକୁ। ଟିକେ ତେଲ ବାହାରି ଆସିଲା ପରେ ହିଁ ମୁଁ ଆଳୁକୁ ପକାଇଲି। ଦେଖନ୍ତୁ, ଏବେ ଆଳୁ ପକାଇ ଦେଇଛି। ତାକୁ ଟିକେ ଆଉ ଦୁଇଥର କଷିଦେବା, ତାକି ଆଳୁଟା ଆଉ ଟିକେ ଭଲସେ ସିଝିଯିବ। ଦେଖନ୍ତୁ, ଭଲସେ ମୁଁ ପୁରା ତାକୁ ମିକ୍ସଅପ୍ କରିଦେଉଛି। ଏବେ ଦେଖନ୍ତୁ, ସାଇଡ଼୍ରେ ଦେଖିପାରୁଥିବେ, ତେଲ କେତେ ବାହାରି ସାରିଲାଣି। ଏବେ ଆପଣମାନେ ଚାହିଁଲେ, ଯଦି କଷା ଖାଇବାକୁ ଚାହୁଁଥିବେ, ଚିକେନ୍ କଷା ଯେଉଁ କୁହନ୍ତି, ଆପଣ ଏଇଠୁ କାଢ଼ିକି ଖାଇପାରିବେ ରୁଟି, ପରଟା, କେଉଁଥିରେ ବି। ଯେମିତିକି ମୁଁ, ମୋତେ କଷା ବହୁତ ପସନ୍ଦ, ତ ମୁଁ ଟିକେ କଷା ଆଣିକି ସାଇଡ଼ରୁ ଟେଷ୍ଟ କରିଦେଇଛି। ସତ କହୁଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆପଣ ବି ଟ୍ରାଏ କରିବେ। ଦେନ୍ ଆପଣ ପାଣି ଦେଇପାରିବେ। ପାଣି ଦେଲା ପରେ ଏଇଟା ଟିକେ କ'ଣ ପଡ଼ୁଛି? ଗରମ ମସଲା। ତା ଟେଷ୍ଟ ପାଇଁ ଆମେ ଗରମ ମସଲା ପକାଇ ଦେଇଛୁ। ପାଣି ଆପଣଙ୍କୁ ଯେତିକି ରିକ୍ୱାୟାର୍ଡ଼ ସେତିକି ପକାଇବେ ଆଉ ତା ଉପରେ ଟିକେ ଧନିଆ ପତ୍ର, ତାକି ତା ସ୍ମେଲ୍, ତା ବାସ୍ନାଟା ବହୁତ ଭଲ ଆସେ ଆଉ ଟେଷ୍ଟି ବି ଲାଗେ ନା। ଆଉ ଦେଖନ୍ତୁ, ଆମର ଏବେ ଚିକେନ୍ ରେଡ଼ି ହେଇଯାଇଛି। ମୁଁ ଆଣ୍ଡ ଏଇଟା ସର୍ଭ କରିବା ପାଇଁ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଅଲରେଡ଼ି ସର୍ଭ କରିସାରିଛି। ଦେଖନ୍ତୁ ଚିକେନର କଲର୍, ଚିକେନର ଟେଷ୍ଟ। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ନିହାତି ଏମିତି ଏଇ ପ୍ରୋସେସ୍ରେ ଟ୍ରାଏ କରିବା ଦରକାର। ଟ୍ରାଏ କରିକି କେମିତି ଲାଗିଲା ମୋ ରେସିପି, ପ୍ଲିଜ୍ ମୋ ମୋ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ହଁ, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much.